Hello friends, Jay Jagannath. Welcome to Mamata Kitchen. ଆଜି ଆମେ ବନେଇବା ବୋଇତାଳୁ ଫୁଲ ପିଠା ଏବଂ ମୁଣ୍ଡିର ଭଜା ରେସିପି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ବୋଇତାଳୁ ଫୁଲ 20ଟି, ଚାଉଳ ଚୁନା 100 ଗ୍ରାମ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଲେଖାଏଁ, 10 କୋଲା ରସୁଣ ଛେଚା, ଭାଜିବା ପାଇଁ ତେଲ, ଲୁଣ ସ୍ୱାଦ ଅନୁସାରେ ଏବଂ ପାଣି। ଆସନ୍ତୁ ଦେଖିବା ଆଜିର ରେସିପି। ବୋଇତାଳୁ ଫୁଲ ଭିତରେ ଥିବା ହଳଦିଆ ପାର୍ଟ ଏବଂ ସାଇଡ଼ର ସରୁ ସରୁ ନାଡ଼କୁ ଛିଣ୍ଡାଇ କାଢ଼ିଦେବା। ତାପରେ ଫୁଲଟିକୁ ମୁଣ୍ଡିରୁ ଛିଣ୍ଡାଇ ଅଲଗା କରିଦେବା। ଗୋଟିଏ ପାତ୍ରରେ ପାଣି ନେଇ ସେଥିରେ ମୁଣ୍ଡି ଏବଂ ଫୁଲକୁ ଭଲ ଭାବରେ ଧୋଇ ଅଲଗା ଅଲଗା ରଖିବା। ତାପରେ ଗୋଟିଏ ପାତ୍ରରେ ଚାଉଳ ଚୁନା, ଶୁଖିଲା ଗୁଣ୍ଡ ମସଲା, ଲୁଣ ସ୍ୱାଦ ଅନୁସାରେ ପକାଇ ପାଣି ଦେଇ ଗୋଳାଇ ରଖିବା। ଆଣଟି ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ କରିବା ନାହିଁ। ରସୁଣ ଛେଚା ପକାଇ ପୁଣି ହାତରେ ଟିକେ ଭଲ ଭାବରେ ମିଶାଇ ଦେବା। ଏହାପରେ ଗ୍ୟାସ୍ ଲଗାଇ ତାହାକୁ ବସେଇ ତେଲ ଦେବା। ଫୁଲ ଗୁଡ଼ିକୁ ହାତରେ ଚିପୁଡ଼ି ପିଠଉରେ ପକାଇବା। ଫୁଲ ପିଠଉକୁ ପିଠା ପରି ଛୋଟ ଛୋଟ କରି ପକାଇବା। ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ପୁଣି ତେଲ ଅଳ୍ପ ଉପରେ ଦେଇ ଓଲଟ ପାଲଟ କରି ଲାଲ ହେବା ପର୍ଯ୍ୟନ୍ତ ଭାଜି କାଢ଼ିବା। ତାୱାରୁ କାଢ଼ି ପ୍ଲେଟ୍ ସଜାଇ ସର୍ଭ କରିବା। ଲଗାଇ କଢ଼େଇ ଗରମ କରି ସୋରିଷ ତେଲ 2 ଚାମଚ ପକାଇ, ତେଲ ଗରମ ହେଲା ପରେ ଫୁଲର ମୁଣ୍ଡିକୁ ପକାଇ ଦେବା। ଅଳ୍ପ ଲୁଣ ଦେବା। ଢାଙ୍କୁଣୀ ଘୋଡ଼ାଇ କରି 5 ମିନିଟକୁ ଥରେ ଓଲଟ ପାଲଟ କରି ଲାଲ ହେବା ପର୍ଯ୍ୟନ୍ତ ଭାଜି କାଢ଼ିବା। ପ୍ଲେଟକୁ କାଢ଼ି ସର୍ଭ କରିବା।